ମା ଶ୍ୟାମାକାଳୀଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ତେବେ ଏହି ପରିପ୍ରେକ୍ଷୀରେ ସାମ୍ବାଦିକମାନେ ମଧ୍ୟ ସମ୍ମାନିତ କରାଯାଉଛି। ତେବେ ଆମେ ଯଦି କହିବା କେନ୍ଦ୍ରାପଡ଼ା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଜରିଆରେ ବର୍ତ୍ତମାନ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯାଉଛି। ତେବେ ଯିଏ ଅଛନ୍ତି ପ୍ରମୁଖ ଯିଏ ଦାୟିତ୍ୱ ନେଇଛନ୍ତି ତୁଷାର ରଞ୍ଜନ ସାମନ୍ତରାୟ ଯିଏ ଅଛନ୍ତି, ପାରାଦ୍ୱୀପ ଇଫ୍କୋ ଏମ୍ପ୍ଲୟି ୟୁନିଅନ୍ର ପୂର୍ବତନ ସଭାପତି ଅଛନ୍ତି, ସେ ତାଙ୍କର ଗୋଟେ ପ୍ରୟାସ ଜାରି ଅଛି କିଭଳି ଭାବେ ସାମ୍ବାଦିକ ବନ୍ଧୁମାନଙ୍କୁ ସ୍ୱାଗତ କରିବେ, ଏ ନେଇ ତାଙ୍କର ପ୍ରୟାସ ଜାରି ଅଛି। ତେବେ ଆମେ ସିଧାସଳଖ ଆପଣଙ୍କୁ ଚିତ୍ର ଦେଖୁଛୁ। କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ସାମ୍ବାଦିକମାନେ ଆଜି ସ୍ୱାଗତ ଦିଆଯାଇଛି, ତାଙ୍କୁ ସମ୍ବର୍ଦ୍ଧିତ କରାଯାଉଛି। ବାସ୍ତବ କ୍ଷେତ୍ରରେ ସେ କ'ଣ ପାଇଁ ସାମ୍ବାଦିକମାନଙ୍କୁ ଆଜି ସମ୍ମାନିତ କଲେ ତାଙ୍କ ପ୍ରତିକ୍ରିୟା ନେବା। ତୁଷାରବାବୁ ଆପଣଙ୍କୁ ସ୍ୱାଗତ କରିବି ମୁଁ ଅର୍ଗସ ନ୍ୟୁଜ୍ରୁ। ଆପଣ କ'ଣ ପାଇଁ ପ୍ରଚେଷ୍ଟା ଜାରି ରଖିଲେ ସାମ୍ବାଦିକମାନଙ୍କୁ ଆଜି ସମ୍ମାନିତ କରିବା ପାଇଁ? ଧନ୍ୟବାଦ ମୁଁ ପ୍ରଭାତ, ଆଉ ଆପଣମାନେ ବହୁମୂଲ୍ୟ ସମୟ ଦେଇକି ଏଠିକି ଆସିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ସବୁ ସାମ୍ବାଦିକ ଭାଇମାନଙ୍କୁ। ଯେଉଁଭଳି ଭାବରେ ମହାରାଷ୍ଟ୍ରରେ ଅର୍ଣ୍ଣବ ଗୋସ୍ୱାମୀଙ୍କ ଉପରେ ଯେଉଁଭଳି ଅତ୍ୟାଚାର ହେଉଥିଲା ତାକୁ ଦେଖି ମୁଁ ଟିଭି ଦେହରେ ଦେଖି ବହୁତ ମର୍ମାହତ ହୋଇଛି। ସେଥିପାଇଁ ମୁଁ କେନ୍ଦ୍ରାପଡ଼ାର ସବୁ ଯୁବ ସାମ୍ବାଦିକ ଭାଇମାନଙ୍କୁ କେମିତି ଉତ୍ସାହିତ ହେବେ ଆଉ ଏ କ୍ଷେତ୍ରରେ କେବେ ହାର ମାନିବେନି, ସେଥିପାଇଁ ମୁଁ ସେମାନଙ୍କୁ ସମ୍ମାନିତ କରୁଛି। ଏସବୁ କ୍ଷେତ୍ର ଦେହରେ ମୁଁ ଆଗକୁ ଆସିବି ଆଉ ସବୁ ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ ସହଯୋଗ କରିବି, କେମିତି ଆମର ଓଡ଼ିଶା ଉପରେ ଫୋକସ୍ କରିବେ ମୋର ଏଇ ଗୋଟିଏ କ'ଣ କହିବେ। ତେବେ ସିଧାସଳଖ ଯୋଡ଼େଇଛନ୍ତି ସୂଚନା ଅଧିକାର କର୍ମୀ ପ୍ରତାପ ମହାନ୍ତି। ପ୍ରତାପ ବାବୁ କ'ଣ କହିବେ, ବର୍ତ୍ତମାନ ସାମ୍ବାଦିକ ଉପରେ ଯେଉଁ ଆକ୍ରମଣ କରାଯାଉଛି ଅର୍ଣ୍ଣବ ଗୋସ୍ୱାମୀଙ୍କ ଭଳି ବରିଷ୍ଠ ସାମ୍ବାଦିକ ମୁମ୍ବାଇ ପୋଲିସ ଉଠାଇ ନେଲା, ଆପଣ କ'ଣ ଭାବୁଛନ୍ତି ଏ ଘଟଣାକୁ ନେଇ ଆପଣ କ'ଣ କହିବେ? ଅର୍ଣ୍ଣବ ଗୋସ୍ୱାମୀଙ୍କୁ ଯେଉଁଭଳି ଭାବରେ ମାନେ ଅମାନସିକ ଭାବରେ ମୁମ୍ବାଇ ପୋଲିସ ଉଠାଇ ନେଲା ସେଇଟା ହେଉଛି ଘୋର ନିନ୍ଦନୀୟ ଜିନିଷ, ଆଉ ସେହିଭଳି ଘଟଣା ମଧ୍ୟ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟୁଛି। ଏବେ ରିସେଣ୍ଟଲି ଆମର ପ୍ରମେୟର ପଟ୍ଟାମୁଣ୍ଡରେ ଜଣେ ସାମ୍ବାଦିକକୁ ପୋଲିସ ପେସାଦାର ଅପରାଧ ଭଳିଆ ଉଠାଇ ନେଇଛି ଆଉ ହାଜତରେ ବି ଟର୍ଚର କରିଛି। ଏବେ ଆମର ସୂଚନା ଅଧିକାର କରିବି ମନୋରଞ୍ଜନ ଜିଲ୍ଲାକୁ ବି ଯେମିତି ନିକ୍ରିୟା ଥାନା ବି ଉଠାଇ ନେଇଥିଲା, ସୋ ଟୋଟାଲି ଚତୁର୍ଥ ସ୍ତମ୍ଭ ପ୍ରତି କେନ୍ଦ୍ରାପଡ଼ା ପୋଲିସ ବହୁତ ଅବହେଳା କରୁଛି ଏବଂ ବହୁତ ନିନ୍ଦନୀୟ ପଦକ୍ଷେପ ନେଉଛି। ଏବେ ରିସେଣ୍ଟଲି କ'ଣ ହେଇଛି, କେନ୍ଦୁଝରର ଯେଉଁ ଆଇଏସିଙ୍କ ଉପରେ ଓଡ଼ିଶା ହ୍ୟୁମାନିଟି କମିଶନ ଏବେ ରିପ୍ଲାଏ କରୁଛି ଯେ ଆଇଏସିଙ୍କୁ 2 ବର୍ଷ CRPC ଟ୍ରେନିଂ ନେବାକୁ ଦେବାକୁ କୁହାଯାଇଛି। କାହିଁକିନା କେମିତି ଲୋକଙ୍କୁ ବ୍ୟବହାର କରିବ ସେଇଟା ଆମର ଭୁଲିଗଲେଣି ଓଡ଼ିଶା ପୋଲିସ। ମୁଁ ବି ଏକ୍ଜାକ୍ଟଲି ସେମ୍ ଜିନିଷ ଆଶା କରୁଛି, ଯେତେ ହ୍ୟୁମାନିଟି କେସ୍ କରିଛି ଓଡ଼ିଶା ହ୍ୟୁମାନିଟି ମଧ୍ୟ ଆମ କେନ୍ଦ୍ରାପଡ଼ା ପୋଲିସକୁ ମଧ୍ୟ ସେଭଳିଆ ଅର୍ଡ଼ର ଦେଉ, ଏମାନେ ଆଉ ଥରେ CRPC ଭାଇଲେସନ୍ କାହିଁ ହେଉଛି କ'ଣ ହେଉଛି ତା ବିଷୟରେ ଟିକିଏ ଚିନ୍ତା କରନ୍ତୁ ଏବଂ ସାମ୍ବାଦିକ ସୂଚନା କର୍ମୀ ସାମାଜିକ କର୍ମୀ ଏମାନଙ୍କ ଉପରେ କେମିତି ବ୍ୟବହାର କରାଯାଏ ସେଇଟା ଅତି କମ୍ରେ କେନ୍ଦ୍ର ପୋଲିସ ଆଉ ଥରେ ତାକୁ ମାନେ ରିକନସିଡ଼ର କରୁ, ଆଉ ଥରେ ତାପରେ ଗମନ କରନ୍ତୁ କେମିତି କରାଯାଏ। ଏମାନଙ୍କ ପ୍ରତି ଆକ୍ରମଣ କରିବା ଆକ୍ରୋଶମୂଳ ଭାବରେ ଆକ୍ରମଣ କରିବା ନ୍ୟୁଜ୍ ଉପରେ ଇଏ କଲେ ଆକୁ ମୁଁ ଘୋରସ୍ତ ନିନ୍ଦା କରୁଛି। କେନ୍ଦ୍ରାପଡ଼ା ଜିଲ୍ଲା ସୂଚନା ଅଧିକାର ଅଭିଯାନ ତରଫରୁ ମୁଁ ସମ୍ପୂର୍ଣ୍ଣ ଭାବରେ ଆକୁ ନିନ୍ଦା କରୁଛି। ତ ଆପଣ ଶୁଣୁଥିଲେ ପ୍ରତାପ ମହାନ୍ତିଙ୍କର ପ୍ରତିକ୍ରିୟା, ଯେତେବେଳେ କହିବା ସାମ୍ବାଦିକମାନଙ୍କୁ ଦୁର୍ବଳ ମନୋଭାବକୁ ନେଇକି ଯେତେବେଳେ କହିବା ଅନେକ ସାମ୍ବାଦିକ ଦୁର୍ବଳତା ପ୍ରକାଶ କରୁଛନ୍ତି ତେବେ ପୋଲିସ ବାଟରୁ ଉଠାଇ ନେଇଯାଉଛି, ତେବେ ତୁଷାର ବାବୁଙ୍କର ଯେଉଁ ପ୍ରେରଣା ଥିଲା ସାମ୍ବାଦିକମାନେ କିଭଳି ଆଗକୁ ଯାଇବେ ସମାଜର କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, କୌଣସି ରିଶ୍ୱତଖୋର ଅଫିସରକୁ ମାନିବେନି ଏବଂ ରାଜନେତାଠୁ ଆରମ୍ଭ କରି ସରକାରଙ୍କୁ ମଧ୍ୟ ଚେତାବନୀ କରିବେ, କ'ଣ କହିବେ? ଆଜି ଯେଉଁଭଳିଆ କାର୍ଯ୍ୟକ୍ରମ ତୁଷାର ଆଉ କରିଛନ୍ତି ଆକୁ ଆମେ ସ୍ୱାଗତ କରୁଛୁ। କେନ୍ଦ୍ରାପଡ଼ା ଯୁବ ସାମ୍ବାଦିକ ଏବଂ ବରିଷ୍ଠ ସାମ୍ବାଦିକ ସମସ୍ତେ ଆକୁ ସ୍ୱାଗତ କରୁଛନ୍ତି। ଏଭଳିଆ କାର୍ଯ୍ୟକ୍ରମ କରିବା ଦ୍ୱାରା ଦିନକୁ ଦିନ ସାମ୍ବାଦିକଙ୍କ ମନୋବଳ ବଢ଼ିବ, ଯେଉଁଟା ହିଁ ସରକାର କରିବା କଥା, କିନ୍ତୁ ସରକାର ତାକୁ ଓଲଟା ଭାବରେ ନେଉଛନ୍ତି। କହିବାକୁ ଗଲେ ଆମର କେନ୍ଦ୍ରାପଡ଼ାର ଯେଉଁ ପ୍ରମେୟ ପ୍ରତିନିଧିଙ୍କୁ ଗିରଫ କରାଗଲା ପଟ୍ଟାମୁଣ୍ଡେଇର, ଏମିତି ବି ରାଜ୍ୟର ଅନେକ ସାମ୍ବାଦିକକୁ ଅତ୍ୟକ୍ତ ଭାବେ ଉଠାଇ ନିଆଯାଉଛି, ଯେମିତି ଯେ ହାର୍ଡ଼ କ୍ରିମିନାଲ୍କୁ ଏମିତି ନିଆଯିବନି, ଯଦି କହିବାକୁ ଯିବା ଗୋଟେ ଗ୍ୟାଙ୍ଗଷ୍ଟାର୍କୁ ଯଦି ନିଆଯାଉଛି ତାକୁ ସୁରକ୍ଷିତ ଭାବରେ ସମ୍ମାନ ଦେଇକି ନେଉଛନ୍ତି, କିନ୍ତୁ ସାମ୍ବାଦିକଙ୍କୁ କ୍ରିମିନାଲ୍ ଠୁ ଅଧିକା କରିଦେଉଛନ୍ତି। ଅର୍ଣ୍ଣବ ଗୋସ୍ୱାମୀଙ୍କ କଥା କହିବାକୁ ଆମେ ତ ଘୋର ନିନ୍ଦା କରୁଛୁ, କିନ୍ତୁ ଯେହେତୁ ଦେଖନ୍ତୁ ବମ୍ବେ କୋର୍ଟ ତାଙ୍କୁ ଦେଲେନି ଜାମିନ, ହାଇକୋର୍ଟ ମଧ୍ୟ ଦେଲେନି, କିନ୍ତୁ ଏ ଜିନିଷ ଗୋବିନ୍ଦ ସ୍ୱାମୀ ଠିକ୍ ଥିବାରୁ ସୁପ୍ରିମକୋର୍ଟ ଆଜି ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି ଏବଂ ବମ୍ବେ ପୋଲିସକୁ ଭର୍ସନା କରିଛନ୍ତି। ତ ଆପଣ ଶୁଣୁଥିଲେ ଏଇ ପ୍ରତିକ୍ରିୟା ଥିଲା ତମାମ ସାମ୍ବାଦିକମାନଙ୍କର ସୁରକ୍ଷା ଯିଏ ଅଛନ୍ତି ସାମାଜିକ କର୍ମୀମାନଙ୍କର, ତେବେ ଆମ ସହିତ ହିମାଂଶୁ ବାବୁ ଯୋଡ଼ି ହେଇଛନ୍ତି। ହିମାଂଶୁ ବାବୁ କ'ଣ ଶେଷ ପ୍ରତିକ୍ରିୟା ରଖିବେ ବର୍ତ୍ତମାନ ଯେଉଁ ତୁଷାର ବାବୁ ଯେଉଁ ପ୍ରୟାସ ଜାରି ରହିଛନ୍ତି, ଆପଣ କେତେ ତୁଷାର ବାବୁ ଯେଉଁ ପ୍ରୟାସ ଜାରି ରଖିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏହା ଏକ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ରହିଛି ଏବଂ କେନ୍ଦ୍ରାପଡ଼ା ଜିଲ୍ଲାରେ ପୋଲିସମାନଙ୍କର ଯେଉଁ ଦମନଲୀଳା ଚାଲିଛି ବିଭିନ୍ନ ଥାନାରେ, ବିଶେଷ କରି ସାମ୍ବାଦିକଙ୍କ ନାମରେ ଯଦି କିଏ ନ୍ୟୁଜ୍ ପୋଲିସ ଏଗନେଷ୍ଟରେ ନ୍ୟୁଜ୍ କରୁଛି ତ ତା ପାଇଁ ପୋଲିସ ବିନା କାରଣରେ ତା ନାଁରେ ଗୋଟେ FIR ରୁଜୁ କରୁଛି, ଯେ କି ସେ ମଧ୍ୟ ଜାଣୁନାହିଁ କାହିଁ FIR ହେଇଛି, ଯଦି ତା'ର କେବେ ଜଣାଶୁଣା ହେଉଛି ପଛରେ ଜାଣୁଛି କି ତା ନାଁରେ କେବେ ଗୋଟେ FIR ହେଇଛି। ତେଣୁ ପୋଲିସ ପୁରା ଦମନଲୀଳା ଚଳେଇଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯଦି କୌଣସି ସାମ୍ବାଦିକ ନାଁରେ ଅଛି କେସ୍ ଅଛି
ତାକୁ ଯେତେ ଶୀଘ୍ର ସେ ପାରୁଛି ଆରେଷ୍ଟ କରୁଛି, ଯେମିତିକି ସେ ଥାନା ଅଧୀନରେ ଯେମିତି ଆଉ କେହି ୱାରେଣ୍ଟି ନାହାନ୍ତି, ସେଇ ମାନେ ସାମ୍ବାଦିକ ଟିକେ ଯଦି କେଉଁଠି ଛୋଟିଆ କେସ୍ଟେ କରିଛି ଆଗେ ତାକୁ ଆରେଷ୍ଟ କରିବାକୁ ପଡ଼ୁଛି, ଯେମିତି ଭାବିବେ କି ପୋଲିସ ପୁରା ସ୍ୱଚ୍ଛ ଅଛି, ସେ ଥାନା ଅଧୀନରେ କେହି ୱାରେଣ୍ଟି ନାହାନ୍ତି। ଗୋଟିଏ ୱାରେଣ୍ଟି ଯଦି କିଏ ଅଛି ସାମ୍ବାଦିକ ଆଗେ ସିଏ ଆରେଷ୍ଟ ହେଉଛି, ତାପରେ ଏମିତି ଖୋଲମ ଖୋଲା ବର୍ଷ ବର୍ଷ ଧରି ୱାରେଣ୍ଟ ସେମିତି ରହୁଛନ୍ତି ଏବଂ ତାଙ୍କୁ ଚାନ୍ସ ଦିଆଯାଉଛି ହାଇକୋର୍ଟରୁ ବେଲ୍ ପାଇଁ, କିନ୍ତୁ ସାମ୍ବାଦିକ ଯଦି ଛୋଟିଆ ଭୁଲଟିଏ କେଉଁଠି କରିଛି ବା ନିଜ ଇଏ ପାଇଁ ତାକୁ ଗିରଫ କରାଯାଉଛି। ତେଣୁ ଆମେ ଏ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛୁ, ବିଶେଷ କରି କେନ୍ଦ୍ରାପଡ଼ା ପୋଲିସ, ଯେଉଁଟା ପ୍ରତାପ ଭାଇ କହିଲେ CRPC କ'ଣ, ଆଗେ ସେମାନଙ୍କୁ 2 ବର୍ଷ ଲେଖା ଟ୍ରେନିଂ ଦେବାର ଆବଶ୍ୟକତା ରହିଛି। ତ ଆପଣ ଶୁଣୁଥିଲେ ଯେଉଁ ବରିଷ୍ଠ ସାମ୍ବାଦିକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ତେବେ କହିବା ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା କଥା କହିବା, ମୁମ୍ବାଇ ପୋଲିସ କଥା କହିବା, ଦିଲ୍ଲୀ ପୋଲିସ କଥା କହିବା, ତେବେ ଅନେକ ସମୟରେ ଅନେକ ବରିଷ୍ଠ ସାମ୍ବାଦିକମାନେ ଯେଉଁମାନେ ଦେଶ ଓ ରାଜ୍ୟର କଥା ଚିନ୍ତା କରୁଛନ୍ତି, ନିଦ ହଜିଯାଉଛି ତାଙ୍କ ଘର ପରିବାରକୁ ପଛରେ ପଛରେ ସେମାନଙ୍କୁ ବାରମ୍ବାର ଆକ୍ରମଣ କରାଯାଉଛି। ଏହି ପରିପ୍ରେକ୍ଷୀରେ ଯେତେବେଳେ ଅନୁପ ଗୋସ୍ୱାମୀଙ୍କ ଭଳି ବରିଷ୍ଠ ସାମ୍ବାଦିକ ମୁକ୍ତି ପାଇଛନ୍ତି, ଜେଲ୍ରୁ ଫେରିଛନ୍ତି, ଏ ନେଇ ମଧ୍ୟ ସାରା ଭାରତବର୍ଷରେ ଖୁସିର ଲେହର ଖେଳିଯାଇଛି, ତାଙ୍କ ସମର୍ଥକମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି। ଏହି ପରିପ୍ରେକ୍ଷୀରେ ତୁଷାର ସାମନ୍ତରାୟ ଯିଏ ଥିଲେ ବରିଷ୍ଠ ସମାଜସେବୀ ଅଞ୍ଚଳ, ସିଏ ମଧ୍ୟ ସେଇ ନ୍ୟୁଜ୍ ମାଧ୍ୟମରେ ସେ ଦେଖିବାକୁ ପାଇଥିଲେ ଏବଂ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ତମାମ ସମ୍ବନ୍ଧୀୟମାନଙ୍କୁ ସେ ଆଜି ସ୍ୱାଗତ କରିଛନ୍ତି, ସମ୍ବର୍ଦ୍ଧିତ କରିଛନ୍ତି। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।